ଜଣେ ମୋତେ ମେସେଜ୍ କରିଥିଲେ ଯେ ଛାତ୍ର ଲାଇଫ୍ କେମିତି ହେବା ଆବଶ୍ୟକତା ଅଛି। ଆପଣଙ୍କୁ ପ୍ରଥମେ ବ୍ରହ୍ମଚର୍ଯ୍ୟ ରହିବା ଆବଶ୍ୟକତା ରହିଛି। ପ୍ରତିଦିନ ସକାଳୁ ଆପଣ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆପଣଙ୍କୁ ଉଠିବାକୁ ପଡ଼ିବ ଏବଂ ଦୁଇ ହାତ ସମ୍ମୁଖକୁ ରଖିବେ ଏବଂ କହିବେ, କରାଗ୍ରେ ବସିତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କର ପ୍ରଭାତ ଦର୍ଶନ। ଏହି ମନ୍ତ୍ର କହିବେ ଏବଂ ମାଟି ମାକୁ ପ୍ରଣାମ କରିବେ ଏବଂ ନିଜର ନିତ୍ୟକର୍ମ ସାରିବେ ଏବଂ ଆପଣ ରନିଂ ପାଇଁ ଯିବେ। ରନିଂରୁ ଆସି ଯୋଗ କରିବେ। ଯୋଗ କଲା ପରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ହନୁମାନ ଚାଳିଶା ପାଠ ପଢ଼ିବେ। ଛାତ୍ର ଜୀବନର ବହୁତ ବଡ଼ ଭୂମିକା ରହୁଛି ହନୁମାନ ଚାଳିଶା। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପୁରା ଫୁଲ୍ ବହିଟା ପାଠ ପଢ଼ିବେ ଏବଂ ଯିଏ ଯାହାର ନିତ୍ୟକର୍ମ ପାଇଁ କରିସାରିଲା ପରେ ଆପଣ ବାହାରି ଯିବେ ଯେ କର୍ମକୁ। କେଉଁମାନେ ଟ୍ୟୁସନ୍ ଯିବେ, କେଉଁମାନେ ଲାଇବ୍ରେରୀ ଯିବେ, କେଉଁମାନେ କଲେଜ ଯିବେ, କେଉଁମାନେ ନିଜେ ଘରେ ବସି ପାଠ ପଢ଼ିବେ। ଆପଣଙ୍କ ଦିନସାରା ସେଡ୍ୟୁଲ୍ ବନେଇ ଆପଣ ସେଇ ଅନୁସାରେ କାମ କରିବେ ଏବଂ ସନ୍ଧ୍ୟାବେଳେ ଆପଣ ପାଠ ପଢ଼ିବେ ଏବଂ ରାତିରେ ଯେତେବେଳେ ଶୋଇବାକୁ ଯିବେ ସେତେବେଳେ ଗୋଡ଼ ହାତ ଧୋଇକି ଆପଣ ବେଡ଼୍କୁ ଯିବେ। ବେଡ଼୍କୁ ଗଲା ପରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣଙ୍କୁ ଭଗବାନଙ୍କୁ କହିବେ ଯେ ଭଗବାନ, ଯଦି ଅଜାଣତରେ କିଛି ମୋ ଭୁଲ ହୋଇଯାଇଛି, ଆପଣ ମୋତେ କ୍ଷମା କରିବେ। ଛାତ୍ର ଜୀବନରେ ଆପଣଙ୍କୁ ଏତିକି କର୍ତ୍ତବ୍ୟ କରିବାର ଆବଶ୍ୟକତା ଅଛି। ଏବଂ ଗୋଟିଏ କଥା, ଆପଣ ଯେଉଁ କୌଣସି କାମକୁ ବାହାରି ଯାଉଛନ୍ତି, ଆପଣ ବାପା ମାଆଙ୍କୁ ଆଶୀର୍ବାଦ ନେଇ ଯାଆନ୍ତୁ, ବାପା ମାଆଙ୍କୁ ନମସ୍କାର କରି ଯାଆନ୍ତୁ। ଆପଣଙ୍କୁ ପ୍ରଥମେ ପ୍ରଥମେ ଲଜ୍ଜା ଲାଗିବ, କିନ୍ତୁ ଯଦି ପ୍ରତ୍ୟେକ ଦିନ ଯଦି ଆପଣ କୌଣସି କାମକୁ 21 ଦିନ କରିବେ, ମାନେ କୌଣସି କାମ ଯଦି ଆପଣ 21 ଦିନ କରିବେ, ତେବେ ତାହା ଆପଣଙ୍କର ଅଭ୍ୟାସ ପରିଣତ ହୋଇଯିବ। ଏବଂ ଆପଣଙ୍କୁ ପ୍ରଥମେ ପ୍ରଥମେ ଲଜ୍ଜା ଲାଗିବ, ବାପାଙ୍କୁ ନମସ୍କାର କରିବି, ମାଆଙ୍କୁ ନମସ୍କାର କରିବି, କିନ୍ତୁ 2-3 ଦିନ ପରେ ସେଟା ଆଉ ଲଜ୍ଜା ଲାଗିବନି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯେକୌଣସି କାମକୁ ଯାଆନ୍ତୁ, ବାପା ମାଆଙ୍କୁ ନମସ୍କାର କରି ଯାଆନ୍ତୁ। ତାହାର ଗୋଟେ ଆଶୀର୍ବାଦ ଅଲଗା ଭଳିଆ। କୌଣସି କାମ ମାନେ ହେଉନଥିବ, କାମ ପୁରା ସକ୍ସେସ୍ ହେଇଯିବ। ମୁଁ ଆପଣଙ୍କୁ କହୁଛି, ପୁରା ହୃଦୟରେ କହୁଛି, ଏଇଟା ମୁଁ ଫିଲିଙ୍ଗସ୍ କରିଛି, ଫିଲ୍ କରିଛି। କାରଣ ମୁଁ ଯେତେବେଳେ +2 10th class ପଢ଼ୁଥିଲି, ନମସ୍କାର କରୁଥିଲି। ଯେତେବେଳେ +2 ଆରମ୍ଭ କରିନି, ଜଣେ ବଡ଼ ଭାଇ ମୋତେ କହିଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ତପୁ, ସେଇ ମୋତେ କହିଥିଲେ, ଯାହାଦ୍ୱାରା କି ମୁଁ ତାଙ୍କ କଥାରୁ ଅନୁପ୍ରାଣିତ ହୋଇ ଆଜି ଏ ଜାଗାରେ ପହଞ୍ଚି ପାରିଛି।